ଆଦର୍ଶ ପଲ୍ଲବୀକୁ କହିବେ, ଆଜି ସନ୍ଧ୍ୟାରେ ଆମେ ଡିନର ପାଇଁ ବାହାରକୁ ଯିବା। Let's go. ଆଉ ସେତିକି ସମୟ ପର୍ଯ୍ୟନ୍ତ ତମେ ରୁମରେ ରେଷ୍ଟ ନେବ। ଓକେ? ତାପରେ ପଲ୍ଲବୀ କହିବେ, ନାଇଁ ନାଇଁ, ଆଉ କିଛି କାମ ବାକି ଅଛି। ତାପରେ ଆଦର୍ଶ କହିବେ, ବାକି ଅଛି? ତାପରେ ପଲ୍ଲବୀ କହିବେ, ମୋତେ ମାମାଙ୍କ ପାଖରୁ ଆଶୀର୍ବାଦ ନେବାକୁ ପଡ଼ିବ। ଏମିତି କହି ପଲ୍ଲବୀ ମାୟାଙ୍କ ପାଖକୁ ଯାଇ କହିବେ, ମୁଁ ଆରମ୍ଭରୁ ନିର୍ଦ୍ଦୋଷ ଥିଲି ମାମା। ଯାହା ହେଉ ଆଜି ମୋ ଉପରୁ ସସ୍ପେନ୍ସନ ଅର୍ଡର ରିଭୋକ୍ ହେଇଗଲା। ଏବେ ଆପଣ ମୋତେ ଆଶୀର୍ବାଦ ଦିଅନ୍ତୁ। ଏମିତି କହି ପଲ୍ଲବୀ ଆଶୀର୍ବାଦ ନେଉଥିଲା ବେଳେ ମାୟା କହିବେ, ରହ, ତୁ ହୁଏତ ଆଜି ତୋ ୟୁନିଫର୍ମକୁ ଜିତିପାରିଲୁ ପଲ୍ଲବୀ, କିନ୍ତୁ ସେଇଥିପାଇଁ ତୁ ମୋ ପୁଅ ଜୀବନରୁ ସବୁ ସୁଖ ଶାନ୍ତି ଛଡ଼େଇ ନେଇଛୁ। ମୁଁ ତୋତେ କହିଥିଲି, ମୋ ପୁଅ ନହେଲେ ତୋ ଚାକିରି। ୟା ଭିତରୁ ଗୋଟେ ବାଛିବାକୁ ପଡ଼ିବ। ତୁ ତୋ ଚାକିରିକୁ ଚୁଜ୍ କଲୁ। ଆଉ ଆଜି ପୁଣି ଥରେ ପ୍ରୁଭ୍ କରିଦେଲୁ ଯେ ତୋ ବିଷୟରେ ମୋ ଚିନ୍ତାଧାରା ଏକଦମ ଠିକ୍ ଥିଲା। ତୁ କେବେ ବି ମହାପାତ୍ର ଖାନଦାନର ବୋହୂ ଆଉ ମୋ ପୁଅର ସ୍ତ୍ରୀ ହେବା ପାଇଁ ଯୋଗ୍ୟ ନୁହେଁ। ଠିକ୍ ଅଛି, ତୁ ତୋ ନିଷ୍ପତ୍ତି ନେଇସାରିଛୁ। କିନ୍ତୁ ଏବେ ସବୁଦିନ ପାଇଁ ମୋ ପୁଅକୁ ତୁ ଛାଡ଼ିଦେ। ଏମିତି କହି ମାୟା ଚାଲିଯିବେ। ତାପରେ ଆଦର୍ଶ ପଲ୍ଲବୀ ପାଖକୁ ଯାଇ କହିବେ, ଚିନ୍ତା କରନି ପଲ୍ଲବୀ, ମୁଁ ମୋ କଥା ଫେରେଇ ନଉଛି। ମୁଁ ଏବେ ବୁଝିପାରୁଛି ତମ ଚାକିରି କେବଳ ତମ ସ୍ୱପ୍ନ ନୁହେଁ, ତମ ନିଃଶ୍ୱାସ ବି। ଆଉ ମୁଁ ତମର ଏ ଚାକିରି ତମ ପାଖରୁ କେବେ ବି ଛଡ଼େଇ ନେଇପାରିବିନି। କେବେ ବି ନୁହେଁ। ମା ଆଉ ଅନ୍ୟମାନେ ତମକୁ ଯାହା ବି କୁହନ୍ତୁ ନା କାହିଁକି, ମୁଁ ତୁମ ପାଖରେ ଥିଲି, ଅଛି ଆଉ ସାରା ଜୀବନ ପାଇଁ ତମ ପାଖରେ ହିଁ ରହିବି। ତାପରେ ରୁବି କହିବେ, ଆମେ ସମସ୍ତେ ଏଠି ଅଛୁ ଆଦର୍ଶ। ତମେ ଦି ଜଣ ଯାକ କଣ ସବୁ ଲାଜ ସରମ ଭୁଲି ଯାଇଛ? ତୁ ବି ଆଦର୍ଶ, ଯୋଉ ଥାଳିରେ ଖାଇଛୁ ସେ ଥାଳିକୁ ଗୋଇଠା ମାରୁଛୁ। ମାୟା ତୋତେ ପୁଅ କରି ରଖିଲା। ଦରକାର ଥାଉ କି ନଥାଉ ତୋର ସବୁ ସୁବିଧାକୁ ତୋ ଗୋଡ଼ ତଳେ ଯୋଗାଇ ଦେଲା। ଆଉ ତୁ ଯେତେବେଳେ ନିଜ ଗୋଡ଼ରେ ଠିଆ ହେଇ ଶିଖିଲୁ ସେତେବେଳେ ମାକୁ ଛାଡ଼ି ସ୍ତ୍ରୀକୁ ନିଜର କଲୁ। ଯେତେବେଳେ ମୁଁ ତୋତେ ତୁ ମାୟାର ନିଜ ରକ୍ତର ନୁହଁ ବୋଲି କହିଥିଲି, ସେତେବେଳେ ସମସ୍ତଙ୍କୁ ମୋ କଥା ଖରାପ ଲାଗିଲା, ତୋତେ ବି। କିନ୍ତୁ ତୁ ଯଦି ସତକୁ ସତ ମାୟାକୁ ତୋ ନିଜ ମା ବୋଲି ମାନିଥାନ୍ତୁ, ତାହେଲେ କେବେ ବି ତା ମନେ କଷ୍ଟ ଦେଇନଥାନ୍ତୁ। କିନ୍ତୁ ତୁ ଏତେ ତଳକୁ ଖସିଯିବୁ ଆଉ ମାୟାର ସବୁ ଉପକାରକୁ ଭୁଲିଯିବୁ, ଏକଥା ମୁଁ କେବେ ଚିନ୍ତା ବି କରିନଥିଲି। ତାପରେ ଆଦର୍ଶ କହିବେ, ରୁବି ମାଉସୀ, ବାପା ଆଉ ମୁଁ, ଆମେ ଦି ଜଣ ଯାକ ତମକୁ ଗୋଟେ କଥା କହିଥିଲୁ, ମନେ ଅଛି? ତମେ ନିଜ କଥାରେ ଧ୍ୟାନ ଦିଅ। ଆମ ଘରର କୌଣସି ମାମଲାରେ ଇଣ୍ଟରଫେୟାର କରିବନି। ଆଉ ଯଦି ସେତିକି ନ କରିପାରୁଛ, ତାହେଲେ ଚୁପଚାପ ନିଜ ଲଗେଜ ପ୍ୟାକ୍ କରି ଏ ଘରୁ ସିଧା ଚାଲିଯିବ। ଏକଥା ଆପଣ ଭୁଲିଗଲେଣି? ତାପରେ ରୁବି କହିବେ, ମୁଁ ବିଲକୁଲ କୌଣସି କଥା ଭୁଲିନି ଆଦର୍ଶ। ମୋର ବି ଏ ଘରୁ ପଡ଼ି ରହିବାକୁ ଆଦୌ ଇଚ୍ଛା ନାହିଁ। କିନ୍ତୁ ତମେ ଦି ଜଣ ଯାକ ମାୟାର ଯୋଉ ଅବସ୍ଥା କରିସାରିଲଣି, ମୁଁ ଏ ଘରୁ ଯିବା ତ ଦୂରର କଥା, ଏଠୁ ମୁଁ ପାଦେ ବି ଘୁଞ୍ଚିବିନି ମଧ୍ୟ। ମୋ ଭଉଣୀ ମାୟା ଏଠୁ ପୂରାପୂରି ଏକା ହେଇଯାଇଛି। ତେଣୁ ଦୁନିଆ ପଛେ ଓଲଟ ପାଲଟ ହେଇଯାଉ, ମୁଁ କିନ୍ତୁ ମାୟାର ସାଥୀ କେବେ ବି ଛାଡ଼ିବିନି। କେବେ ବି ନୁହଁ। କାରଣ ତୋ ଭଳି କୃତଘ୍ନ ମୁଁ କେବେ ବି ନୁହଁ। ଏମିତି କହି ରୁବି ଚାଲିଯିବେ। ତାପରେ ପଲ୍ଲବୀ ଆଦର୍ଶକୁ କହିବେ, ମନ ଦୁଃଖ କରନି ଆଦର୍ଶ। ରୁବି ମାଉସୀଙ୍କ ଇଚ୍ଛା ଅନୁସାରେ ଏ ଘରେ କୌଣସି କାମ ହଉନି। ସେଥିପାଇଁ ସେ ରାଗ ଆଉ ହତାଶରେ ଏସବୁ କହୁଛନ୍ତି। ତମେ ତାଙ୍କ କଥା ଦେହକୁ ନିଅନି। ତମେ ମୋତେ ସପୋର୍ଟ କର। କିନ୍ତୁ ମାମାଙ୍କ ମନରେ କଷ୍ଟ ଦିଅନି। ତମେ ଯାଅ, ତାଙ୍କ ସହିତ କଥା ହୁଅ। ତାଙ୍କ ହୃଦୟକୁ ଜିତିବାକୁ ଚେଷ୍ଟା କର। ସିଏ ତମକୁ ବହୁତ ଭଲ ପାଆନ୍ତି।